ଆଲୋ ହେ, କେତେ ପବନ ଭରା କଥାଟେ କହିଦେଲି ସମସ୍ତଙ୍କ ଆଗରେ। ଇଏ ସୁନା ଏଇ ସୁନା ତ ପଇସା ନାନୀଙ୍କଠୁ ମାଗିକି ଆଣିଛି। ତାଙ୍କ ସୁନା ଯଦି ହଜିବ ବା କିଛି ଗୋଟେ ଦାଗ ଲାଗିଯିବ, ତାହେଲେ ମୋ ବେଳା ସେ ଖରାପ କରିଦେବେ। ଓଲିଆଲି ଯତ୍ନରେ ରଖିବି। 20 ଟଙ୍କା ଦେଇକି ସୁନ୍ଦୁରିଆ ମାଳିଟେ ଆଣିଥିଲି, ତାକୁ ପୁଣି ମୁକ୍ତାର ମାଳି। ହଁ ବା, ମୁଁ ବି ସେଇ ସମୁଦ୍ରକୁ ବି 20 ଟଙ୍କା ଦେଇକି ମାଳି ଖଣ୍ଡକ ଆଣିଥିଲି। ଆଉ ଏଇଟା ଯାତ୍ରାକୁ ଯାଇଥିଲି, ମାତ୍ର ହରିକ ମାଲ 50 ଟଙ୍କାରେ ବିକ୍ରି ହେଇଯାଇଥିଲି। ଖାନଦାନୀ ହାର। ଆମ ଗାଁରେ ଗୋଟେ ନୂଆ ସୁନା ଦୋକାନଟେ ଖୋଲିଛି, ଯୋଉଠିକି 1 ଗ୍ରାମ ଗୋଲ୍ଡ। କେଡ଼େ ସୁନ୍ଦର ସୁନ୍ଦର ଜିନିଷ, ମାତ୍ର 500 ଟଙ୍କାରେ ସୁନ୍ଦୁରିଆ ହାରଟା ମିଳିଥିଲା। ନେଇ ଆସି କହିଦେଲି କଣ ଖାନଦାନୀ ହାର। ଏଇ ଗୋଟେ ତ ଥିଲା ସମ୍ପତ୍ତି। ଲକ୍ଷ ଟଙ୍କାର ପାଟ ଶାଢ଼ୀ, ପାଟ ତ ନୁହଁ, ନଣନ୍ଦଙ୍କ ଭାଣିଜୀର ବାହାଘର ହେଇଥିଲା, ସେଠିକି ଯାଇଥିଲି। ଏଇ ଲୁଗାଟା ବ୍ୟବହାରରେ ଦେଇଥିଲି, ତାକୁ ପିନ୍ଧିକି ଆସିକି ଫୁଟାଣି କପ ଟିକେ ମାରିଦେଲି। ଆଉ ସ୍ୟାମସଙ୍ଗ ଅଲ୍ଟ୍ରା ଏଇ ମୋବାଇଲଟାକୁ ମୁଁ ଆଣିଛି ଭଡ଼ାରେ। ଶ୍ୱଶୁର, ଶ୍ୱଶୁର ନା ମସୁର ବୁଢା, 5 ଟଙ୍କା ଯଦି ମାଗିବି ଗୋଟେ ସିଟିପିନି ମାଳ ଆଣିବାକୁ ମତେ ଦବନି, ସିଏ ପୁଣି ମତେ ସ୍ୟାମସଙ୍ଗ ଅଲ୍ଟ୍ରା 1.5 ଲକ୍ଷ ଟଙ୍କା ଦେଇ କିଣିକି ଦବ। ଛି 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 ଛି। ଗଲେ ତାକୁ ପୁଣି ସୁରକ୍ଷିତ ନେଇକି ଫେରେଇ ଦେବି। ଘରେ ତ ଏଇଠି ନୋକିଆ ଫୋନ ଧରିକି ବୁଲୁଥିଲି, ଆଉ ଏଠି ଯଦି ଟିକେ ଭାଗ୍ୟ ମିଳିଛି ଏଇ ଫୋନଟା ଟିକେ ଧରିବା ପାଇଁ, ହଉ ଟିକେ ଧରିଦବା। ଆଉ କଣ ହେଲା, ବାଟରେ ଲୁନା ଖରାପ ହେଇଗଲା? ପଇସା ତ ନାହିଁ ତେଲ ପକେଇବାକୁ କି ସଜାଡ଼ିବାକୁ, କାହିଁ ସେ ଖଣ୍ଡିଆ ଲୁନାଟାକୁ ଧରିକି ସବୁଆଡ଼େ ଯାଉଛ କହିଲ? ମତେ କହୁଛନ୍ତି ଗାଁ କନିଆ ଶିକାଣି ନା। ମୁଁ ଏତେ ବଡ଼ ପବନ କରେ, ମୋ ପବନରେ ପବନ ଦେବତା ମଧ୍ୟ ହାର ମାନିବ।